ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ଲୁଟ୍ ଆପ୍ଲିକେସନ୍ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ମାତ୍ରେ ଆପଣମାନଙ୍କ ଆକାଉଣ୍ଟରେ 5 ଟଙ୍କା ଆଡ଼୍ ହେଇଯିବ। ଯଦି ଆପଣମାନେ ନିଜ ଲିଙ୍କକୁ ଅନ୍ୟ କାହା ସହିତ ଯଦି ଆପଣମାନେ ସେୟାର କରିବେ, ତାହେଲେ ଆପଣମାନଙ୍କୁ ପୁଣି 5 ଟଙ୍କା ଏଥିରେ ମିଳିଯିବ। ଆପଣମାନେ ଦେଖିପାରୁଥିବେ ଏଥିରେ ପର୍ ରେଫର୍ରେ ଆପଣମାନଙ୍କୁ 5 ଟଙ୍କା ଲେଖା ମିଳିବ। ଯଦି ଆପଣମାନେ ମୋ ଲିଙ୍କରୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣମାନଙ୍କୁ 5 ଟଙ୍କା ବି ମିଳିବ। ତ ଫ୍ରେଣ୍ଡ, ଏଥିପାଇଁ ଆପଣମାନଙ୍କୁ କୌଣସି ବି କିଛି ବି ଆପଣମାନଙ୍କୁ ଅସୁବିଧା ହେବନି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ତା ପୂର୍ବରୁ ଆପଣମାନେ ଏହାର ପ୍ରୁଫ୍ ଦେଖି ନିଅନ୍ତୁ। ମୋ ପାଖକୁ ଏବେ ମେସେଜ୍ ଆସିଥିଲା ମଧ୍ୟ ବ୍ୟାଙ୍କକୁ, ସିଧା ବ୍ୟାଙ୍କରେ ଟଙ୍କା ଆଡ଼୍ ହେଇଯାଉଛି। ତ ଫ୍ରେଣ୍ଡ, ଆପଣମାନେ ପ୍ରଥମେ ପ୍ରୁଫ୍ ଦେଖି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଏଥିରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି ରିଡିମ୍ କରି ଆପଣମାନଙ୍କୁ ଲାଇଭ୍ ଦେଖାଇବି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯେତେବେଳେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା, ଆପଣମାନଙ୍କ 5 ଟଙ୍କାଟି 4 ଟଙ୍କା 40 ପଇସା ହେଇଯିବ, ଆଉ 60 ପଇସା ଆପଣମାନଙ୍କ ଚାର୍ଜେସ୍ ପାଇଁ କଟିଯାଇଥାଏ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଥିରେ ମୁଁ 2:48 PM 26 ଜାନୁଆରୀରେ, ଆପଣମାନେ ଏଥିରେ ଦେଖନ୍ତୁ ପୁରା ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ଅଛି। ଆପଣମାନଙ୍କ ପାଇଁ ମୁଁ ଫେକ୍ ଆପ୍ଲିକେସନ୍ ନେଇକି ଆସିନି, ଇଏ ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣମାନେ ଯେତିକି ରେଫର୍ କରିବେ, ଆପଣମାନଙ୍କୁ ପର୍ ରେଫର୍ରେ 5 ଟଙ୍କା ଲେଖା ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ମଧ୍ୟ SMS ବି ମୁଁ ଚେକ୍ କରିକି ଆପଣମାନଙ୍କୁ ଏବେ ଦେଖାଇଦେବି। ଆପଣମାନେ ଦେଖିପାରୁଥିବେ ଏଥିରେ ମୁଁ ଆପଣମାନଙ୍କୁ ମେସେଜ୍ଟି ସମ୍ପୂର୍ଣ୍ଣ ଭାବେ ଦେଖାଇଦେବି। ଆପଣମାନେ ଦେଖନ୍ତୁ 26 ଜାନୁଆରୀ 2021, ଆପଣମାନେ 2021 ଦେଖିପାରୁଥିବେ, 4 ଟଙ୍କା 40 ପଇସା ମୋ ବ୍ୟାଙ୍କରେ ଆଡ଼୍ ହୋଇସାରିଛି। ଆପଣମାନେ ପୁରା ଡିଟେଲ୍ସରେ ଦେଖନ୍ତୁ ଏଥିରେ। ତ ଫ୍ରେଣ୍ଡ, ଆପଣମାନେ ଯଦି ଏମିତି ଅର୍ନିଂ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଆପଣମାନଙ୍କୁ ଆହୁରି ଏମିତି ବହୁତ ସାରା ଲୁଟ୍ ଭିଡ଼ିଓ ବା ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଫ୍ରେଣ୍ଡ, ଆପ୍ଲିକେସନ୍ର ଲିଙ୍କ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଥିରେ ଡାଉନଲୋଡ଼୍ ଆପ୍ ଲେଖା ହେଇଥିବ, ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ପ୍ରଥମେ ଡାଉନଲୋଡ଼୍ କରନ୍ତୁ। ଆପଣମାନଙ୍କୁ କିଛି ବି ପରମିସନ୍ ଯଦି ମାଗିବ, ତାହେଲେ ଆପଣମାନେ ଏଲା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଥିରେ ନିଜର ନାମକୁ, ଏଥିରେ ଫୁଲ୍ ନେମ୍କୁ ଏଥିରେ ଦେଇଦିଅନ୍ତୁ। ତାପରେ ଆପଣମାନେ ଏଥିରେ ନିଜର ମୋବାଇଲ୍ ନମ୍ବର୍କୁ ଦେଇଦିଅନ୍ତୁ। ଏମିତି ଆପଣମାନେ ଦେଇସାରିଲା ପରେ କ୍ରିଏଟ୍ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଫୋନ୍ ନମ୍ବର୍କୁ ଗୋଟିଏ OTP ଆସି ଭେରିଫାଇ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଫୋନ୍ରେ ଯେଉଁ ବି ଫୋନ୍ ନମ୍ବର୍ଟି ଥିବ, ଆପଣମାନେ ସେଇ ଫୋନ୍ ନମ୍ବର୍ଟି ଏଥିରେ ଆଡ଼୍ କରନ୍ତୁ, ନହେଲେ ଆପଣମାନଙ୍କ ବିଲକୁଲ ବି ହେବ ନାହିଁ। ତ ଫ୍ରେଣ୍ଡ, ସେତିକି କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଫ୍ରେଣ୍ଡ, ଆପଣମାନଙ୍କୁ ଏଥିରେ କିଛି ଏମିତି କିଛି ଆପଣମାନଙ୍କୁ 0.0009 GMS ମାନେ ଗ୍ରାମ୍ସ ଦେଖାଇବ। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ଇଏ କେମିତି ହେଲା, ତ ଇଏ ହେଉଛି ଇଣ୍ଡିଆନ୍ ଗୋଲ୍ଡ ଆପ୍ଲିକେସନ୍। ଆପଣମାନଙ୍କୁ ଏଥିରେ ବହୁତ ସାରା ଇନକମ୍ କରିବା ପାଇଁ ବହୁତ ରାସ୍ତା ଅଛି, ଆପଣମାନେ ଚାହିଁଲେ ବି ଏଥିରେ କାମ କରି ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ପ୍ରଥମେ ଇଏ ତ ଜାଣିନିଅନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡ, ଆପଣମାନେ ଯେତେବେଳେ ଏତିକି କରିସାରିବେ, ତାପରେ ଆପଣମାନଙ୍କୁ ଏଥିରେ କ୍ଲିକ୍ କରନ୍ତୁ। ଆପଣମାନେ ଥରେ ଏଥିରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ସେଲ୍ ଅଛି, ଆପଣମାନେ ସେଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯାହାକୁ ବି ରେଫର୍ କରିବେ, ଆପଣମାନଙ୍କୁ ପ୍ରତ୍ୟେକ ରେଫର୍ରେ 9 GMS ଦେଖାଇବ, ମାନେ ଆପଣମାନଙ୍କୁ 5 ଟଙ୍କା ଦେଖାଇବ। ସେଟା କଟିଗଲା ପରେ ଆପଣମାନଙ୍କୁ 4 ଟଙ୍କା 40 ପଇସା ମିଳିଥାଏ। ତ ଫ୍ରେଣ୍ଡ, ଆପଣମାନେ ଏହାକୁ ସେଲ୍ କେମିତି କରିବେ ନା, ଆପଣମାନେ ଏଥିରେ ଦେଖିପାରୁଥିବେ ସେଲ୍ ଗୁଲ୍ ଲେଖା ହେଇଛି, ଆପଣମାନେ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଥିରେ ଯେମିତି ବି ଲେଖା ହେଇଥିବ, ଆପଣମାନେ 0.0009 ଆପଣମାନେ ଏତିକି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ସେଲ୍ ଗୁଲ୍ ଲେଖା ହେଇଛି, ଆପଣମାନେ ଏହାରି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ତାପରେ ଯେମିତି କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଯଦି ଆପଣମାନେ ଚାହିଁବେ ଏଥିରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିପାରିବେ, ଆପଣମାନେ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନେମ୍ ପ୍ରଥମେ, ତାପରେ ଆକାଉଣ୍ଟ ନମ୍ବର, ତାପରେ ରିଏଣ୍ଟର ଆକାଉଣ୍ଟ ନମ୍ବର, ଆପଣମାନେ ସେମ୍ ଆକାଉଣ୍ଟ ନମ୍ବରକୁ ତଳେ ମଧ୍ୟ ଦିଅନ୍ତୁ। ତାପରେ ଆପଣମାନେ IFSC କୋଡ଼ ଏଥିରେ ଦେଇ ଆଡ଼୍ ବ୍ୟାଙ୍କ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ବ୍ୟାଙ୍କ ଆଡ଼୍ ନ କରି ଏଥିରେ UPI ID ଆଡ଼୍ କରିବା ପାଇଁ ଚାହୁଁଥିବେ, ଆପଣମାନେ ଦେଖିପାରୁଥିବେ ଏଥିରେ ମୋ UPI ID ଆଡ଼୍ ଅଛି, ତ ଆପଣମାନେ ଏମିତି ଆଡ଼୍ କରି ଏହାକୁ ମଧ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କ ସାମ୍ନାରେ ଏଥିରେ ଡାଇରେକ୍ଟ କରି ଆପଣମାନଙ୍କୁ ଦେଖାଇବି ସେଣ୍ଡ ମନି ଟୁ ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡ, ଏହା ଉପରେ ମୁଁ ଯେମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଟାଇମ୍ ନେବ। ତ ଫ୍ରେଣ୍ଡ, ଆପଣମାନେ ଯଦି ଏକାଥରେ 50 ଟଙ୍କାରୁ ଅଧିକ ରିଡିମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ 24 ଘଣ୍ଟା ଟାଇମ୍ ଲାଗିବ। ଯଦି ଆପଣମାନେ ସେଇ 5 ଟଙ୍କାକୁ
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ ତାହେଲେ ଆପଣମାନଙ୍କୁ କିଛି ସମୟ ଭିତରେ ହେଇଯିବ। ତ ଫ୍ରେଣ୍ଡ ଆପଣମାନେ ଏଥିରେ ଦେଖିପାରୁଥିବେ ଏଥିରେ ଯେ ଟାଇମ୍ ଚାଲି ସାରିଲା ପରେ ମୁଁ ଆପଣମାନଙ୍କୁ ସେଣ୍ଡ ମନି ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରି ଦେଖାଇଦେବି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଭିଡ଼ିଓରେ ଟ୍ରାନ୍ସଫର୍ କରି ଦେଇଛି। ତ ଫ୍ରେଣ୍ଡ ଆପଣମାନଙ୍କ ସାମ୍ନାରେ ଦେଖ ମେସେଜ ଆସିଲା ଏବଂ ଆପଣମାନଙ୍କୁ ଏଠି ସକ୍ସେସଫୁଲ୍ ବୋଲି ଦେଖାଇଲା। ତ ଫ୍ରେଣ୍ଡ ଆପଣମାନେ ଏମିତି ଭାବରେ ଇନକମ୍ କରନ୍ତୁ, ଆପଣମାନେ ରେଫର୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଏମିତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅଲ୍ ପରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ୍, ବନ୍ଦେ ମାତରମ୍।